ଚାଲନ୍ତୁ ଆଜି ଗୋଟେ ଅଲଗା ଟାଇପ୍ର ରୋଲ୍ ବନେଇବା। କାହିଁକିନା ନା ସେ ରେଗୁଲାର ଚିକେନ ରୋଲ୍ ନାହିଁ ପନିର ରୋଲ୍। ଇଏ ହେଉଛି ଆମର ଚିଲି କୋବି ରୋଲ୍। ୟାକୁ ଥରେ ଖାଇଲେ ଆପଣ ବାରମ୍ବାର ଖାଇବେ। ୟାକୁ ବନେଇବା ବି ବହୁତ ସହଜ। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ୱେଲକମ୍ ଟୁ ସ୍ମୃତି ରୋଷେଇଶାଳା। ତ ରୋଲ୍ ବନେଇବା ପାଇଁ ପ୍ରଥମେ ଏଠି ପରଟାର ଡୋ ଲଗେଇଦେବା। ତ ପରଟା ପାଇଁ ମୁଁ ଏଠି 2 କପ୍ ମଇଦା ନେଇଛି। ଆପଣ ନିଜ ଅନୁସାରେ କ୍ୱାଣ୍ଟିଟି କମ୍ ମଧ୍ୟ କରିପାରନ୍ତି। ଆଉ 1 କପ୍ ମଇଦା 1 କପ୍ ଅଦା ବି ଆଡ଼୍ କରିପାରନ୍ତି। ତାପରେ ସ୍ୱାଦ ଅନୁସାରେ ହାଲକା ଟିକେ ଲୁଣ ଆଉ ଟିକେ ରିଫାଇନ୍ ତେଲ ଦେଇ ହାଲକା ଟିକେ ଉଷୁମ ପାଣି ନେଇ ୟାକୁ ବଢ଼ିଆ ସେ ଗୋଟେ ନରମ ଡୋ ବନେଇକି ୟାକୁ ଛାଡ଼ିଦେବା ରେଷ୍ଟ କରିବା ପାଇଁ। ତାପରେ ଗୋଟେ କଢ଼େଇରେ ହାଲକା ଟିକେ ଲୁଣ ଆଉ ହଳଦୀ ଦେଇ ଆମ କୋବି ଗୁଡ଼ାକୁ ଛାଡ଼ିଦେବା ବଏଲ୍ ହେବା ପାଇଁ। ୟାକୁ ପାଖାପାଖି ଆମେ 50% ବଏଲ୍ କରିବେ। ଏଠି ଦେଖି ଛୁରୀରେ କାଟିଲା ବେଳେ ଯେମିତି ଇଜିଲି ଟିକେ କଟି ଯାଉଥିବ। ୟାଠୁ ଅଧିକ ସିଝେଇବେନି, ନାହିଁ ତାକୁ ଗୋଳେଇଲା ବେଳେ ଆଉ ଛାଣିଲା ବେଳେ ଇଏ ଭାଙ୍ଗିଯିବ। ତାକୁ ଛାଣିକି ଯେକୌଣସି ଗୋଟେ ପାତ୍ରରେ ବାହାର କରିଦେବା। ତାପରେ ମୁଁ ଏଠି ଆଡ଼୍ କରିଛି 2 ଚାମଚ କର୍ଣ୍ଣଫ୍ଲୋର ଆଉ 2 ଚାମଚ ମୁଁ ଏଠି ଚାଉଳ ଗୁଣ୍ଡ ଆଡ଼୍ କରିଛି। ଚାଉଳ ଗୁଣ୍ଡ ଆଡ଼୍ କରିଲେ ବଢ଼ିଆ କ୍ରିସ୍ପି ଲାଗିବ। ତାପରେ ଏଥିରେ ଆଡ଼୍ କରିବା ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ମୁଁ ଅଦା ରସୁଣ ଲଙ୍କାକୁ ଛେଚିକି ଆଡ଼୍ କରିଛି। ଆର ପେଷ୍ଟ ବନେଇନି। ସବୁତିକକୁ ଭଲରେ ମିଶି ସାରିଲା ପରେ ଏଠି କୋବି ଗୁଡ଼ାକୁ ହାଇ ଫ୍ଲେମ୍ରେ 2 ମିନିଟ୍ ଛାଣି ନେବା। ତାପରେ ଫ୍ଲେମ୍କୁ ଲୋ କରିକି ଆମେ ଏଠି 3 ରୁ 4 ମିନିଟ୍ ଛାଣିଦେବା, ଯାହାଫଳରେ ଉପର ବଢ଼ିଆ କ୍ରିସ୍ପି ହେବ, ଭିତର ଆରାମସେ ସିଝିଯିବ। ତାପରେ ଆକୁ ତେଲରୁ ବାହାର କରିନେବା। ଏଇ ଟାଇମ୍ରେ ଆପଣ ଆକୁ ଟ୍ରାଏ କରିପାରନ୍ତି ନର୍ମାଲ ପକୋଡ଼ା ଟାଇପ୍ର ବି ବହୁତ ଟେଷ୍ଟି ଲାଗିଥାଏ, ବଢ଼ିଆ କ୍ରିସ୍ପି ହେଇଥାଏ। ତ ଆମେ ଯେଉଁ ଡୋ ବନେଇକି ରଖିଥିଲେ ଏଠି ଦେଖିପାରୁଥିବେ ହାଲକା ଟିକେ ତ ସେ ଫ୍ଲପି ହେଇଯାଇଥିଲା। ତାକୁ ହାଲକା ହାଲକା ହାତରେ ଗୋଟେ ଥର ଏମିତି ଖାଲି ଚକଟିକି ତାକୁ ଏଇ ଉପାୟରେ ହିଁ ଏମିତି ଛୋଟ ଛୋଟ ବଲ୍ ବାହାର କରିବା ନିଜର କ୍ୱାଣ୍ଟିଟି ଅନୁସାରେ। ତ ମୁଁ ଯେତିକି ମଇଦା ନେଇଥିଲି ସେଥିରେ ମୋର 4ଟା ହିଁ ଡୋ ବାହାରିଲା। ତ ତାପରେ ଆକୁ ଏଠି ତେଲ ଲଗେଇକି ଆମେ ବଢ଼ିଆ ସେ ଗୋଟେ ପତଳା ଲେୟର କରିକିନା ଆକୁ ବେଲି ନେବା। ଆଉ ହଁ, ମଇଦାକୁ ବେଲିଲା ବେଳେ ଟିକେ ତ ଅସୁବିଧା ହେଇଥାଏ, ତ ଚେଷ୍ଟା କରିବେ ହାଲକା ହାତରେ ଆକୁ ବେଲିବା ପାଇଁ। ଆଉ ବେଲି ସାରିକି ଏମିତି ଗୋଟେ ପତଳାର ଲେୟର ବନେଇଦେବେ। ତ ତାପରେ ଏଥିରେ ଆମେ ଆଡ଼୍ କରିବା ଟିକେ ରିଫାଇନ୍ ତେଲ। ତାପରେ ଅଟା ହଉ କି ମଇଦା ହଉ ତାକୁ ଟିକେ ଡଷ୍ଟ କରିବା। ଡଷ୍ଟ କରିସାରିଲା ପରେ ଆପଣ ଚାହିଁଲେ ଆକୁ କାଟିକି ବନେଇ ପାରନ୍ତି, ନାହିଁ ତ ମୁଁ ଏଠି ଯେମିତି ପ୍ଲେଟ୍ ହିସାବରେ ବନଉଛି ସେମିତି ଆପଣ ପ୍ଲେଟ୍ କରିନେବେ ସବୁତିକ। ତାପରେ ପ୍ଲେଟ୍ କରିସାରିଲା ପରେ ଆକୁ ଏମିତି ଭିତର ପଟକୁ ବଢ଼ିଆ ସେ ରାଉଣ୍ଡ ରାଉଣ୍ଡ କରିକି ବୁଲେଇ ନେଇ ଆସିବେ। ଆଉ ଆମର ଯେଉଁ ଲାଷ୍ଟ ପାର୍ଟଟା ବଚିବ, ଲାଷ୍ଟ ପାର୍ଟଟାକୁ ତଳ ପଟକୁ ରଖିକି ତାକୁ ବଢ଼ିଆ ସେ ତା ଭିତରେ ପୁରେଇ ଦେବେ। ଆଉ ଆକୁ ଟିକେ ହାଲକା ଉଲଟେଇ ଦେବେ, ଯାହାଫଳରେ ଲଛା ଗୁଡ଼ା ଭଲସେ ବାହାରି ଆସିବ। ତାପରେ ପୁଣି ଆ ଉପରେ ଟିକେ ତେଲ ଲଗେଇକି ଆକୁ ଆଉ ଥରେ ହାଲକା ହାତରେ ହିଁ ଆକୁ ବେଲି ନେବା। ଏଇଠି ଦେଖିପାରୁଥିବେ ବେଲି ସାରିଲା ପରେ ଆମ ଲଛାଟା କେତେ କ୍ଲିୟରଲି ଜଣାପଡ଼ୁଛି। ତ ଏଇ ଷ୍ଟେଜ୍ ଯାକେ ବି ମୋତେ ପରଟା ଟିକେ ମୋଟା ଲାଗୁଥିଲା, ତେଣୁକରି ମୁଁ ଆଉ ଟିକେ ପତଲା କରି ତାକୁ ବେଲି ଦେଲି। ବେଲି ସାରିଲା ପରେ ଏଇଠି ପ୍ୟାନ୍କୁ ଅଧିକ ଗରମ କରିନଥିବେ, ମିଡ଼ିୟମ୍ ହିଟ୍ ହିଁ ଥିଲାବେଳେ ତାକୁ 2 ପଟ ସାଇଡ଼୍ରୁ ଭଲସେ ସେକି ନେବା। 2 ପଟ ସାଇଡ଼୍ ଭଲରେ ସେକି ହେଇସାରିଲା ପରେ ଏମିତି ହାଲକା ହାଲକା ବ୍ରାଉନ୍ କଲର୍ ଆସିଯିବ। ସେଇ ମୋମେଣ୍ଟରେ ଆମେ ଏଠି ତେଲ ଆପ୍ଲାଏ କରି, ମୁଁ ଏଠି ନର୍ମାଲ ରିଫାଇନ୍ ତେଲ ହିଁ ଆପ୍ଲାଏ କରିକି 2 ପଟ ସାଇଡ଼୍ ଆଉଥରେ ଭଲରେ ସେକି ନେଇସାରିଛି। ତ 2 ପଟ ସାଇଡ଼୍ ଭଲରେ ସେକିକି ଆକୁ ବାହାର କରିନେବା। ତା ସହିତ ଆମେ ଏଠି ଆମ ଚିଲି କୋବିର ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଗୋଟେ ପ୍ୟାନ୍ ଏଠି ତେଲ ନେଇ ମୁଁ ଏକା ସାଙ୍ଗରେ ଛୋଟ ଛୋଟ ଅଦା ରସୁଣ ଲଙ୍କାକୁ କାଟିକି ନେଇଛି। ତାକୁ କିଛି ସେକେଣ୍ଡ ଭାଜି ସାରିଲା ପରେ ମୁଁ ଏଥିରେ ପିଆଜକୁ ହାଲକା ଟିକେ ଭାଜିକି ସେଥିରେ ମୁଁ ଆଡ଼୍ କରିଛି କ୍ୟାପ୍ସିକମ୍ ଆଉ ଏଠି ଭିନେଗାର, ସୋୟା ସସ୍, ଚିଲି ସସ୍, ତ ସୁଇଟ୍ ଆଉ ହଟ୍ ବାଲା ଏଠି ଟମାଟୋ ସସ୍ ଆଡ଼୍ କରିଛି। ତାପରେ ସବୁତିକ ହାଲକା ଟିକେ ଭାଜି ସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ଆଉ ଏଠି 1 ଚାମଚ କର୍ଣ୍ଣଫ୍ଲୋରରେ 4 ଚାମଚ ପାଣି ଆଡ଼୍ କରିକି ମୁଁ ତାର ସ୍ଲରି ଆଡ଼୍ କରିଛି। ଆପଣ ଚାହିଁଲେ ଆଉ ଟିକେ କମ୍ ଅଧିକ ପାଣି କରିପାରନ୍ତି। ତାପରେ ଆମେ କୋବିକୁ ଆଡ଼୍ କରି ତାକୁ ହାଲକା ଟିକେ ଖାଲି ଟସ୍ କରିନେବା, ଯେମିତି ସସେସ୍ରେ ସେ କୋଟ୍ ହେଇସାରିଲା ଭଳିଆ। ଆଉ ତାଠୁ ଅଧିକ କଲେ ଆମର ସଗି ହେଇଯିବ, ସେ କ୍ରିସ୍ପିନେସ୍ ଆଉ ରହିବନି। ଏଠି ଦେଖନ୍ତୁ ଖାଲି କେମିତି କୋଟ୍ ହେଇଛି ଆମର ସସେସ୍ରେ। ତାପରେ ଆମେ ତାକୁ ଏଠି ଆସେମ୍ବଲ୍ କରିବା। ପରଟା ଉପରେ ବନେଇଥିବା ଚିଲି କୋବି ଦେଇ, ତାପରେ ହାଲକା କଟା ହେଇଥିବା ପିଆଜ ଆଉ ଟିକେ କାକୁଡ଼ି ଦେଇ ଗୋଟେ ଲେମ୍ବୁ ହାଲକା ଆମେ ସ୍ପ୍ରିଙ୍କଲ୍ କରିନେବା, ଯାହା ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ତାପରେ ପରଟାକୁ ଭଲସେ ରୋଲ୍ କରିସାରିଲା ପରେ ୟାକୁ ଏନ୍ଜୟ କରନ୍ତି। ୟା ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ୟାକୁ ବନେଇବା ବି କେତେ ସହଜ ଆପଣମାନେ ଦେଖିନେଲେ। ତ ସିଓର୍ ଘରେ ଗୋଟେ ଥର ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।